ପ୍ରଦାୟିନୀ। ତା ଓଢ଼ଣୀରେ ନିଷ୍ପାପ ନଦୀଟିଏ ବହିଯାଏ। ସେ ତାର ଶିରାଳ ହାତରେ ମୁଠାଏ ଭାତ ବାଢ଼ି ଦିଏ, ଆଉ ମୋ ପେଟ ପୁରିଯାଏ। ଆମ ଦୁନିଆଠୁ ତା ଦୁନିଆ ଭାରି ଅଲଗା। ତାର ସବୁ ସକାଳ ସବୁଜ, ସବୁ ସନ୍ଧ୍ୟା ଗୋଲାପୀ, ସବୁ ରାତି ଚାନ୍ଦିନୀ, ସବୁ କିଛି ଶାଶ୍ୱତ। ସେ ବୁଝିଛି ଲାଲ ମାନେ ସିନ୍ଦୁର, ରକ୍ତ ନୁହେଁ। ତା ପାଇଁ ନୀଳ ମାନେ ଆକାଶ, ବିଷ ନୁହେଁ। ସେ ଜାଣେ ନା ବିବାଦର ବୃତ୍ତମାୟା, ଛଳନାର ଜଳଛାୟା। ସେ ଦେଖିନି ଈର୍ଷାର ସିଧାରେ ବିଭକ୍ତ ହୃଦୟ ସ୍ପନ୍ଦନ। ସେ ତ ମାୟାର ସୌଧ ସାମ୍ନାରେ ଗୋटे ଅମଳିନ ପଦଚିହ୍ନ, ଗୋଟେ ନିର୍ବିଘ୍ନ ଜୀବନ। ତା କାନିରେ କେତେ ଆଖିର ପୋଛାଲୁ, ତା କୋଳରେ କେତେ ନିଦର ସୁନେଲି ସ୍ୱପ୍ନ। ସେ ଛୁଇଁଦେଲେ କଟିଯାଏ ଜୀବନର କ୍ଳାନ୍ତି, ସେ ହସିଦେଲେ ପୁରିଯାଏ ଜୀବନର ପ୍ରାପ୍ତି। ଏବେ ତ ଲାଗେ ତା ଥର ଥର ପାପୁଲିରେ ମୋ ମରମର ଦେହର ମୁକ୍ତି।